ତାହେଲେ ବର୍ତ୍ତମାନ ସବୁଠାରୁ ତାଜା ଚିତ୍ର ଦେଇ ରଖିବା ଯେ ଓଡ୍ରାଫ ବର୍ତ୍ତମାନ ତାର ଅପରେସନ ଆରମ୍ଭ କରିସାରିଛି। ବର୍ତ୍ତମାନ ଓଡ୍ରାଫ ୟୁନିଟ୍ର ଏପଟେ ପଳାଇଛ, ସେପଟେ ପଳାଇଲ। ଓଡ୍ରାଫର ଗୋଟେ ୟୁନିଟ୍ ବର୍ତ୍ତମାନ ଯଦି କହିବି କ୍ୟାମେରା ପର୍ସନ ପ୍ରଭାତକୁ ଦେଖିବା ପାଇଁ, ସେ ଓଡ୍ରାଫ ୟୁନିଟ୍ର ଯେଉଁ ଯବାନମାନେ ଅଛନ୍ତି ସେମାନେ ସେମାନଙ୍କ ବୋଟ୍ରେ ବର୍ତ୍ତମାନ ମହାନଦୀ ଭିତରେ ଏକ ପ୍ରକାର ପ୍ରବେଶ କରିସାରିଛନ୍ତି ବୋଟ୍ ମାଧ୍ୟମରେ, ଏବଂ ସେମାନେ ହାତୀଟିକୁ ଘୋଡ଼େଇବା ପାଇଁ ବର୍ତ୍ତମାନ ଉଦ୍ୟମ କରୁଛନ୍ତି, ଏବଂ ଯାହାଦ୍ୱାରା କି ହାତୀଟି ଏକ ପ୍ରକାର କୂଳ ଅଭିମୁଖେ କିଭଳି ଯିବ ସେମାନେ ସେଇଥିପାଇଁ ତାକୁ ଘୋଡ଼େଇବା କାମ ଆରମ୍ଭ କରିସାରିଛନ୍ତି। ବର୍ତ୍ତମାନ ଓଡ୍ରାଫ ଟିମ୍ର ସ୍ୱତନ୍ତ୍ର ବାହିନୀ ଯିଏକି ବର୍ତ୍ତମାନ ହାତୀଟିକୁ ଘୋଡ଼ଉଛି, ଆପଣ ଦେଖିପାରୁଥିବେ ହାତୀଟି ହଠାତ୍ ଯେତେବେଳେ ଜଙ୍ଗଲୀ ହାତୀ ତେଣୁକରି ଯେଉଁ ଘୋଡ଼ା ଯିବା ଫଳରେ ସେ ହାତୀଟି ବର୍ତ୍ତମାନ ଦୌଡ଼ିବାକୁ ଉଦ୍ୟମ କରୁଛି, ଏବଂ ଏମାନେ ପାଟି କରି ଯାହା ଇନଷ୍ଟ୍ରକ୍ସନ୍ ଆସିଛି ଯେ ଏମାନେ ପାଟି କରି ତାକୁ ଘୋଡ଼େଇବେ। ଘୋଡ଼େଇବା ଫଳରେ ନଦୀ ମଝିରୁ ହାତୀଟି ବର୍ତ୍ତମାନ କୂଳ ଅଭିମୁଖେ ଯାଉଛି, ଏବଂ ଅତି ତୀବ୍ର ବେଗରେ ଯାଉଛି। ଦେଖିପାରୁଥିବେ ଯେହେତୁ ସାଧାରଣ ଲୋକଙ୍କ ସହିତ ରହିବା ଏତେ ଲୋକ ଦେଖିବା ତା'ର ଇଏ ନାହିଁ, ତେଣୁକରି ସିଏ ବର୍ତ୍ତମାନ ଅଛି ନଦୀ ମଝିରୁ କୂଳକୁ ବର୍ତ୍ତମାନ ଯିବା ସ୍ଥିତି ବର୍ତ୍ତମାନ ଗୋଟେ ପ୍ରକାର ଏକ ପ୍ରକାର ପରିସ୍ଥିତି ସୃଷ୍ଟି କରୁଛନ୍ତି ଓଡ୍ରାଫ ଟିମ୍ର ସଦସ୍ୟମାନେ। ଯେହେତୁ ରହିଛି ଏଠି ଅପରେସନ୍ ନିଶ୍ଚିତ ଭାବରେ କଷ୍ଟକର ଇଏ ରହୁଛି, ଆପଣ ଦେଖିପାରୁଥିବେ ଇଏ ପୁରାପୁରି ଚିତ୍ର ରହିଛି ଲୋକଙ୍କୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ସେଥିପାଇଁ ମଧ୍ୟ ବନ ବିଭାଗ କର୍ମଚାରୀ ମାନେ ଉଦ୍ୟମ କରୁଛନ୍ତି। ନିଶ୍ଚିତ ଭାବରେ ରେସ୍କ୍ୟୁ ଟିମ୍ ସହିତ ଓଟିପି ଟିମ୍ ସାମିଲ ଅଛି, ଆପଣ ଦେଖିପାରୁଥିବେ ଅତି ନିକଟରୁ ଆମେ ଦେଖିବାକୁ ଉଦ୍ୟମ କରୁଛୁ, ଏବଂ ତାକୁ ଘୋଡ଼ାଇବାକୁ ଉଦ୍ୟମ କରାଯାଉଛି। ଆମେ ମଧ୍ୟ ପାଟି କରୁଛୁ ଯାହାଦ୍ୱାରା କି ସେ ଆତଙ୍କିତ ହୋଇ ଏକ ପ୍ରକାର ସେ କୂଳ ଅଭିମୁଖେ ଯିବ। ସେପଟେ ବନ ବିଭାଗ ଏକ ପ୍ରକାର ସକ୍ଷମ ହୋଇଛି କହିଲେ ଅତ୍ୟୁକ୍ତି ହେବନି, ପୋଲ ଉପରେ ବର୍ତ୍ତମାନ ଲୋକମାନଙ୍କୁ ଏଠି ଘୋଡ଼େଇ ଦିଆଯାଇଛି, ଏବଂ କଦଳୀ ମଧ୍ୟ ପକାଯାଉଛି କି ଯାହାଦ୍ୱାରା କି ସେ କାଳେ କଦଳୀ ଖାଇବାକୁ ଆକୃଷ୍ଟ ହେବ, ଏବଂ ଏଥିରେ ଯଦି ଆମେ କହି ରଖିବା ଆପଣ ଦେଖିପାରୁଥିବେ ଏବଂ ଓଡ୍ରାଫ ବାହିନୀର ଟିମ୍ର ସଦସ୍ୟମାନେ ଏହା ମଧ୍ୟ ତାଙ୍କ ପାଇଁ ଗୋଟିଏ ନିଶ୍ଚିତ ଭାବରେ ଗୋଟିଏ ନୂଆ ପ୍ରକାର ଅଭିଯାନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସେମାନେ ନିଶ୍ଚିତ ଭାବରେ ଉଦ୍ଧାର କରିଥାନ୍ତି। କିନ୍ତୁ ଏଭଳି ଉଦ୍ଧାର ବଢ଼ିଲା ନଈରୁ ଗୋଟିଏ ଦନ୍ତା ହାତୀ ଯିଏକି ଦୀର୍ଘ ସମୟ ଧରି ରହିଲାଣି, ଆପଣ ଦେଖିପାରୁଥିବେ ଓଡ୍ରାଫ ଟିମ୍ର ସଦସ୍ୟମାନେ ସନ୍ତର୍ପଣର ସହ ତାକୁ ଘୋଡ଼େଇବାକୁ ଉଦ୍ୟମ କରୁଛନ୍ତି, ଯାହାଦ୍ୱାରା କି ସେ ଯେଭଳି ଭାବରେ କୂଳ ଅଭିମୁଖେ ଯିବ ସେଥିପାଇଁ ସେମାନେ ତାକୁ ଘୋଡ଼ଉଛନ୍ତି, ଏବଂ ସେ ଯେତେବେଳେ ନିକଟତର ରହୁଛନ୍ତି ହାତୀଟି ନିଶ୍ଚିତ ଭାବରେ ଯିବାକୁ ଉଦ୍ୟମ କରୁଛି। କିନ୍ତୁ ପ୍ରଖର ସ୍ରୋତରେ ଶିଖିବା ଦେଖନ୍ତୁ ସେ ତା ଯେଉଁ ନାକ ମାଧ୍ୟମରେ ପାଣି ମଧ୍ୟ ଛାଟିବାକୁ ଉଦ୍ୟମ କରୁଛି। କିନ୍ତୁ ଏଇ ଦେଖନ୍ତୁ ଇଏ ଯେଉଁ ଚିତ୍ର ରହିଛି ଆମେ ଦେଖିବାକୁ ଉଦ୍ୟମ କରୁଛୁ, ଆମେ ମଧ୍ୟ ସନ୍ତର୍ପଣର ସହକାରରେ ରହୁଛୁ, କାରଣ ଯେହେତୁ ଜଙ୍ଗଲୀ ହାତୀ ରହିଛି ଏଠି ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାର ସମ୍ମୁଖୀନ ରହିଛି। ହଠାତ୍ ବୋଟ୍ଟି ମଧ୍ୟ ପାଣି ସୋରେ ନିୟନ୍ତ୍ରଣ କରିବା କଷ୍ଟକର ବ୍ୟାପାର ସାଜିଛି, ତେଣୁକରି ଏଭଳି ସ୍ଥଳେ ଆମେ ଯଦି ଦେଖିବା ତାହେଲେ ଓଡ୍ରାଫ ଟିମ୍ ଯେଉଁ ଉଦ୍ୟମ କରୁଛି ଏଥିରେ ନିଶ୍ଚିତ ଭାବରେ କିଛିଟା ସଫଳ ହେଲାଣି ହାତୀକୁ କୂଳକୁ ଆଣିବାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ରହିଛି ହାତୀ ମଧ୍ୟ ଦେଖୁଛି, କିନ୍ତୁ ଯେଉଁ ଲୋକମାନେ ଭାଇ ଖସିଯିବ।